ବେତ କାରିଗରୀ ଏବେ କୌଳିକ ବୃତ୍ତି ଛାଡ଼ି ଦାଦନ ମହା ବଜାର ମିଳୁନି ମିଳୁନି ସରକାରୀ ପ୍ରୋତ୍ସାହନ ପଚିଶ ବର୍ଷର ନବୀନ ସରକାରରେ ବିପଦରେ ବାଣପୁରର ବେତ କାରିଗର ଶିଳ୍ପ ବିଜେପି କହିଲା କ୍ଷମତାକୁ ଆସିଲେ ତୁରନ୍ତ ମିଳିବ ପ୍ରୋତ୍ସାହନ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବେତ କାରିଗରୀ ପାଇଁ ସାରା ଓଡ଼ିଶା ପ୍ରସିଦ୍ଧ ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ଢେର ରହିଛି ସୁନ୍ଦର କାରୁକାର୍ଯ୍ୟରେ ନିପୁଣ କାରିଗରମାନେ ପରିବାର ପ୍ରତିପୋଷଣ ନିମିତ୍ତ ବେତ କାମକୁ ନିଜର ଜୀବିକା ଭାବରେ ଧରି ନେଇଥିଲେ କିନ୍ତୁ ଏବେ ଏମାନଙ୍କ ପେଟ ପୂରୁଣି ଆଗାମୀ ପିଢ଼ି ଏହି ବେଉସାରୁ ଦୂରେଇ ଯାଉଛନ୍ତି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କୁଟୀର ଶିଳ୍ପକୁ ଅଗ୍ରାଧିକାର ଦିଆଯାଉଛି କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା ନାହିଁ ସବୁ ଯାହା ତିଆରି କରୁଛୁ ସବୁ ଖାଲି ମଜୁରୀ ପାଇଁ କଟିବା କଥା ଆଜ୍ଞା ଘର ଭଡ଼ା ନେଇଛୁ ମଜୁରୀ ପାଇଁ କଟୁଛୁ ଆଉ କେତେ ତ ଅଧିକ ରେଟ୍ ହୋଇଗଲା କଣ୍ଟା ବି ରେଟ୍ କଲର୍ ବି ରେଟ୍ ପୁଅ ମୋର ଦୁଇଟା ଆଜ୍ଞା ସେମାନଙ୍କୁ କହିଲି ଆସିକି ବେତ କାମ ଶିଖ ବାପା ଶିଖିଥିଲେ ମୁଁ କଲି ମୁଁ କଲା ପରେ ତୁମେମାନେ କରିବ ସେମାନେ କହିଲେ ଏଥିରେ କିଛି ନାହିଁ ଆମେ ଏଇଟା କରିବୁ ଦିନ ଥିଲା ଓଡ଼ିଶାର କୋଣ ଅନୁକୋଣରେ ବେତର ତିଆରି ନାନା ଉପକରଣ ଘର ପାଇଁ କିଣୁଥିଲେ ଲୋକେ ମୂଲ୍ୟରେ ଅହେତୁକ ବୃଦ୍ଧି ହେତୁ ଆଗଭଳି ବିକ୍ରି ହେଉନାହିଁ ବୋଲି କୁହନ୍ତି ଦୋକାନୀ ସେତେବେଳେ ପ୍ରାୟ ପଚାଶରୁ ଉର୍ଦ୍ଧ୍ୱ ଦୋକାନ ଥିବାବେଳେ ଏବେ ହାତ ଗଣତିଆ ଆଠ ଦଶଟା କାରିଗରମାନେ ଦିନକୁ ମାତ୍ର 400 ଟଙ୍କାରୁ 500 ଟଙ୍କା ମଜୁରୀ ସୀମିତ ରହିଥିବାରୁ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି ଏ ବ୍ୟବସାୟ କରି ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି ଆଗରୁ ଶହ ଶହ କାରିଗର ଏହି କାମ କରି ପରିବାର ପ୍ରତିପୋଷଣ କରୁଥିଲେ ମାତ୍ର ଏବେ ସେହି କାରିଗରମାନେ ବଞ୍ଚିବା ପାଇଁ ରାଜ୍ୟ ବାହାରେ ମୂଲ ମଜୁରୀ ଲାଗୁଛନ୍ତି ମେସିନ୍ ତିଆରି ହାତ ତିଆରି ବହୁତ ଖରାପ ଆଜିକାଲି ତ ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ସଫା ଗଦି ଗଦି ବାହାରୁଛି ସେଇଟା ସବୁ ସାଇଡ୍ ଇଫେକ୍ଟ କିନ୍ତୁ ଏଇ ଜିନିଷଟା କାରିଗର ଏଇଟା ପ୍ରାୟ 500-1000 ପର୍ଯ୍ୟନ୍ତ କାରିଗର ବର୍ତ୍ତମାନ ବଢ଼ିଗଲେ ଆମ 50-100 କାରିଗର ଏଇଠି ଗୋଟେ ସ୍ୱତନ୍ତ୍ର ମାର୍କେଟ ରହୁ ଚିଲିକା ବିଜେପିର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ରାଜ୍ୟ ସରକାର ବର୍ଷ ବର୍ଷ ଧରି ଏହି ବେତ କାରିଗରମାନଙ୍କୁ ଅବହେଳା କରିଆସିଛନ୍ତି ସେମାନଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି ଷଷ୍ଠ ପାଳି ନୁହେଁ ସତ୍ତା ପରିବର୍ତ୍ତନରେ ବିଜେପି ସରକାର କ୍ଷମତାକୁ ଆସିଲେ ଏହି ବେତ କାରିଗରଙ୍କ ଭାଗ୍ୟ ବଦଳିବ ବ୍ରିଟିଶ ଶାସନ ସମୟରେ ଯେଉଁଭଳି ଭାବରେ ଯେଉଁ ସୂକ୍ଷ୍ମ କଳାରେ ବିଶ୍ୱାସ ରଖୁଥିବା ଲୋକ ସୂକ୍ଷ୍ମ କଳା ସର୍ଜନା କରୁଥିବା ଲୋକମାନଙ୍କୁ ତାଙ୍କୁ ବିଭିନ୍ନ ଭାବରେ ଅତ୍ୟାଚାରିତ କରାହେଉଥିଲା ଆଜି ସେହିଭଳି ଭାବରେ ନବୀନ ବାବୁଙ୍କ ସରକାର ଏଠି ବେତ କାରିଗରମାନଙ୍କୁ ହାତରେ ନ ମାରିକି ଭାତରେ ମାରୁଛି ସେପଟେ ଯେଉଁ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି ବେତ କାମ କରୁଛନ୍ତି କାଠ କାମ କରୁଛନ୍ତି ପଥର କାମ କରୁଛନ୍ତି ସେ ସମସ୍ତେ ତାଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ ସେମାନେ କେମିତି ଏ କଥାକୁ ତାଙ୍କର ବ୍ୟବସାୟକୁ ଆଗକୁ ନେବେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଆସିଓର କରିଛି ଏବଂ ସେ କଥା ଆଗକୁ ନେଇକି ଚାଲିବ ପଚିଶ ବର୍ଷର ବିଜେଡି ସରକାର ଏହି ବେତ କାରିଗରଙ୍କ ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି କିନ୍ତୁ ଏବେ ନିର୍ବାଚନ ଆସିଛି ପରିବର୍ତ୍ତନର ସମୟ ଆସିଛି ଏହି ବେତ କାରିଗରମାନଙ୍କର ଗୋଟିଏ ଆଶା କେହି ସେମାନଙ୍କର ପରିବାର ପ୍ରତିପୋଷଣ କଥା ଚିନ୍ତା କରୁ ବେତ ଶିଳ୍ପକୁ ବଞ୍ଚାଇ ରଖୁ ଚିଲିକାରୁ କାହ୍ନୁ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।